ଗୋଟେ ମା ଉପରେ ଲେଖିବା ମୋର ସାମର୍ଥ୍ୟ ନାହିଁ, କାରଣ ଯେଉଁ ମା ମୋତେ ଲେଖିଛି, ଏ ପୃଥିବୀକୁ ଆଣିଛି, ତା ଉପରେ ବା ମୁଁ କ'ଣ ଲେଖିପାରିବି? ତଥାପି ମୁଁ କିଛି ପ୍ରୟାସ କରିଛି ମୋ ନିଜସ୍ୱ ଇଚ୍ଛାରେ, ଯାହା ଆପଣଙ୍କୁ ପଢ଼ାଇ ଶୁଣିବାକୁ ଚାହିଁବି। ମନେ ପଡ଼େ ମୋର 2019 ଅକ୍ଟୋବର 22 ରାତିର କଥା। ସେଦିନ ମୁଁ ହାଇଦ୍ରାବାଦରେ ଥାଏ। ମୋ ସହ ଏମିତି କିଛି ଘଟିଥିଲା ମୋର ପରିକଳ୍ପନା ବାହାରେ। ସେତେବେଳେ ମନେ ପଡ଼ିଥିଲା ମୋର ସେହି ମାଆର କୋଳ, ଯେଉଁ କୋଳରେ ମୁଁ ପିଲାବେଳେ ଖେଳୁଥିଲି, ବଢ଼ୁଥିଲି, ହସୁଥିଲି। ସେହି କୋଳକୁ ମୁଁ ବହୁତ ସେଦିନ ମିସ୍ କରିଥିଲି। ଜୀବନର ସବୁ ଦୁଃଖ ଅବସାଦର ଅନ୍ତ ହୋଇଯାଏ ସେଇ ମାଆର କୋଳରେ। ଆଉ ଗୋଟେ କଥା କହିବି, ମୁଁ ମୋ ଜୀବନରେ ଯେତେ ହୋଟେଲରେ ଖାଇଲେ ମଧ୍ୟ ବା ଯେତେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଦେଲେ ମଧ୍ୟ, ମୋ ମାଆର ହାତ ତିଆରି ଘାଣ୍ଟ ତରକାରୀ ମୋତେ ଟାଣି ଆଣେ ମୋ ମା' ପାଖକୁ। ଆଉ ଗୋଟିଏ କଥା ଲେଖିଛି। ବେଳେବେଳେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ, ମା ରୋଷେଇ କରିଥିବା ଖାଦ୍ୟକୁ ଏମିତି ଭାବରେ ବାଣ୍ଟି ଦିଏ ତା ପିଲାମାନଙ୍କ ସହ ବା ତା ସ୍ୱାମୀ ସହ, ସତେ ଯେମିତି ମ୍ୟାଜିକ୍ ହୋଇଯାଇଛି। ସମସ୍ତଙ୍କୁ ସମାନ ଭାବରେ ଦେଇଥିବ ସେ, କାହାକୁ କମ୍ ନାହିଁ, କାହାକୁ ଅଧିକ ନାହିଁ। ଯଦି ବି କିଛି କମି ଯାଇଥାଏ, ମା ତା ନିଜ ଭାଗରୁ ଦେଇଦିଏ ମଧ୍ୟ। କଷ୍ଟ ଲାଗେ, ଦୁଃଖ ଲାଗେ। ଶେଷରେ ଖାଇଲା ବେଳେ ତା ପାଖରେ ଗୋଟିଏ ହିଁ ରୁଟି ଥାଏ। ସେ ରୁଟିକୁ ସେ ଚୋବେଇ ଚୋବେଇ ଖାଉଥାଏ। ବହୁତ ଦୁଃଖ ଲାଗେ। ସେଥିପାଇଁ ତ ତା ନାଁ ହେଉଛି ମା। ଧିକ୍ ସେ ପୁଅମାନଙ୍କୁ, ଧିକ୍ ସେ ପୁଅମାନଙ୍କୁ, ଯେଉଁ ମା ପାଞ୍ଚ ପାଞ୍ଚଟା ପୁଅକୁ ଏକା ସମ୍ଭାଳି ଦେଉଥିଲା, କିନ୍ତୁ ଆଜି ସେଇ ପାଞ୍ଚ ପାଞ୍ଚଟା ପୁଅ ଗୋଟିଏ ମାଆକୁ ସମ୍ଭାଳି ପାରୁନାହାନ୍ତି। ଖରାପ ଲାଗେ ଭାବିଲେ। ଏବଂ ଧିକ୍ ତାଙ୍କ ସେବାକୁ। ସେବାକୁ ଗୋଟିଏ ବିଜନେସ୍ ରୂପ ଦେଇ ଦେଇଛନ୍ତି। ଏଇ ମାସରେ ମୋ ବଡ଼ ପୁଅ ସେବା କରିବ, ତା ପର ମାସରେ ସାନ ପୁଅ ସେବା କରିବ। ଖରାପ ଲାଗେ ଏଇ ଚିନ୍ତାଧାରା ଗୁଡ଼ିକ, ବହୁତ ଖରାପ ଲାଗେ। ଆଉ ଗୋଟେ କଥା କହିବି। ମନେ ପଡ଼େ ସେହି ଝାଡ଼ୁର ପାହାର, ମନେ ପଡ଼େ ସେହି ଲୁଚି ଲୁଚି ଅମୁଲ ଓ ହର୍ଲିକ୍ସ ଖିଆ କଥା। ମନେ ପଡ଼େ ସେଦିନ କବାଟ ଝରକାରେ ଲୁଚିକି ଦେଖୁଥାଏ ମୋ ମା କ୍ଷୀର ଗିଲାସରେ ଚିନି ପକାଇଲା ନା ନାହିଁ। ଏବଂ ମନେ ପଡ଼େ ସେହି ପଣତ କାନିର ସେହି ସିଙ୍ଗାଣି ପୋଛା। ମନେ ପଡ଼େ ସ୍ୱର୍ଗଠୁ ବି ଶାନ୍ତି ମିଳୁଥିବା ସେହି ମାଆର କୋଳ ଏବଂ ସେହି ଆଲିଙ୍ଗନ। ଶେଷରେ ମୁଁ ଗୋଟିଏ କଥା କହିବି। ଭଗବାନ ଏହି ସୃଷ୍ଟିର ସଂରଚନାରେ ଗୋଟିଏ ଭୁଲ କରିଦେଇଛନ୍ତି ମୋତେ ଲାଗେ। ଏହା ମୋର ଭଗବାନଙ୍କ ପ୍ରତି ଅଭିମାନ। କହିବାକୁ ଗଲେ ଜୀବନରେ ସବୁକୁ ଚାଲିଗଲେ ଚଳିବ, ସେ ଟଙ୍କା ହେଉ ବା ଘର ହେଉ, ତାକୁ ଆମେ ପୁଣି ଗଢ଼ିପାରିବା। କିନ୍ତୁ ମା ଚାଲିଗଲେ ତାକୁ ଆଉ ଗଢ଼ିପାରିବାନି। ଭାବିଲେ ବହୁତ କଷ୍ଟ ଲାଗେ। ଯେଉଁ ମା ଆମକୁ 9 ମାସ ଧରି ଗର୍ଭରେ ଧାରଣ କରି ନିଜକୁ କଷ୍ଟ ଦେଇ ଆମକୁ ଜନ୍ମ ଦେଇଥାଏ, ଶେଷରେ ଆମେ ହିଁ ତାକୁ ମଶାଣିରେ ଯାଇ ମୁଖାଗ୍ନି ଦେଇଥାଉ। ବହୁତ କଷ୍ଟ ଲାଗେ। ଯିଏ ଆମକୁ ଗଢ଼ିଥାଏ, ତାକୁ ହିଁ ଆମେ ପୋଡ଼ିଦେଉ। ସତରେ ମା ବହୁତ ମହାନ। ମାର ସ୍ଥାନ ଏ ସଂସାରରେ ଆଉ କେହି ନେଇପାରିବେନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସତରେ ଯଦି ଆପଣ ନିଜ ମାଆଙ୍କୁ ଭଲ ପାଉଥିବେ, ତାହେଲେ ଭରପୁର ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ।